1988ରୁ ନିରନ୍ତର ଭାବରେ ସେ ଜାତୀୟ କଂଗ୍ରେସରେ ରହିଆସିଛନ୍ତି। ବିଭିନ୍ନ ପଦପଦବୀରେ ରହି ଦଳରେ ସୁଚାରୁ ରୂପେ ଦାୟିତ୍ୱ ତୁଲାଇଛନ୍ତି। କଟକ ନରସିଂହପୁର ବ୍ଲକ ଚମ୍ପେଶ୍ୱର ଗାଁର ନେତା ସଞ୍ଜୟ ସାହୁଙ୍କୁ ବଡ଼ମ୍ବା ବିଧାନସଭା ଆସନ ପାଇଁ ପ୍ରାର୍ଥୀ କରିଛି ଦଳ। ସଞ୍ଜୟଙ୍କୁ ଟିକେଟ୍ ମିଳିବା ପରେ ନରସିଂହପୁର ଓ ବଡ଼ମ୍ବା ବ୍ଲକ କଂଗ୍ରେସ ଶିବିରରେ ଖୁସିର ଲହରୀ ଖେଳିଯାଇଛି। ଆସନ୍ତୁ ଜାଣିବା ନିର୍ବାଚନରେ ସଞ୍ଜୟଙ୍କର କ'ଣ ରହିବ ରଣନୀତି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ନରସିଂହପୁର ରିପୋର୍ଟର ତଥାଗତ ବିଶ୍ୱାଳ। ଆଉ କିଛି ଦିନ ରହିଲା 2024 ସାଧାରଣ ନିର୍ବାଚନ। ଏନେଇ ପ୍ରତ୍ୟେକ ରାଜନୀତି ଦଳ ତରଫରୁ କୁସ୍ତି କସରତ ଆରମ୍ଭ ହୋଇଗଲାଣି ଏବଂ ବିଭିନ୍ନ ରାଜନୈତିକ ଦଳର ନେତାମାନେ ମଇଦାନରେ ଆସି ପହଞ୍ଚିଛନ୍ତି। ଜାତୀୟ କଂଗ୍ରେସ ତରଫରୁ ସଞ୍ଜୟ କୁମାର ସାହୁଙ୍କୁ ଆସ୍ଥା ପ୍ରକଟ କରାଯାଇଛି। ପିସିସି ସଭାପତି ଶରତ ପଟ୍ଟନାୟକଙ୍କର ଟିକେଟ ଦେଲା ପରେ ବର୍ତ୍ତମାନ ମଇଦାନକୁ ଆସିକି ପହଞ୍ଚିଛନ୍ତି ସଞ୍ଜୟ କୁମାର ସାହୁ। କଂଗ୍ରେସ ପ୍ରାର୍ଥୀ ଯିଏ ଅଛନ୍ତି ସଞ୍ଜୟ କୁମାର ସାହୁ, ଆସନ୍ତୁ କଥା ହେବା କିପରି ରହିବ ତାଙ୍କର ଷ୍ଟ୍ରାଟେଜି ଆଉ କେତେ ଖୁସି ଅଛନ୍ତି। 1988 ମସିହାରୁ ଛାତ୍ର ଜୀବନରୁ ମୁଁ ରାଜନୈତିକ କ୍ୟାରିୟର ଆରମ୍ଭ କରିଛି। 88 ପରେ 2024ରେ ଦଳ ମୋତେ ଆସ୍ଥା ପ୍ରକଟ କରିକି ଦଳୀୟ ଟିକେଟ୍ ଦେଇଛନ୍ତି। ଏଥିଲାଗି ସମସ୍ତ ଶ୍ରେୟ ମୁଁ ପିସିସି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କୁ ଦେଉଛି, କଟକ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ମାନସ ଚୌଧୁରୀଙ୍କୁ ଦେଉଛି, ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ବିଭୂତି ମିଶ୍ରଙ୍କୁ ଦେଉଛି। ଲୋକମାନଙ୍କ ପାଖରେ କଣ ରହିବ ମୁଦା ଆଉ ଲୋକମାନଙ୍କ ପାଖକୁ କଣ ଯାଇକି ପହଞ୍ଚିବେ ଆଉ କିପରି ଆଲୋଚନା, ଆପଣଙ୍କର ଷ୍ଟ୍ରାଟେଜି କଣ ରହିବ ଇଲେକ୍ସନର? ଦେଖନ୍ତୁ, ବିଭିନ୍ନ ରାଜନୈତିକ ଦଳ ବିଭିନ୍ନ ପ୍ରକାର ମୁଦ୍ଦା କହୁଛନ୍ତି। ସର୍ବପ୍ରଥମେ ମୁଁ କଂଗ୍ରେସ ସରକାର ସମୟରେ ଯେତେ ଜନହିତକର କାର୍ଯ୍ୟ ବଡ଼ମ୍ବା ନରସିଂହପୁରରେ ହୋଇଛି ତାହାକୁ ଲୋକଲୋଚନକୁ ଆଣିବି, ଜନସାଧାରଣଙ୍କ ପାଖକୁ ଯିବି। ମୋ ନିଜ ଭିଟାମାଟି, ମୁଁ ତ କୋଉଠୁ ବାହାରୁ ଆସିନି, ଏଠେ ରହିଛି, ଏଠେ ବଢ଼ିଛି, ଏ ପାଣି ପବନରେ ଏଠେ ପାଠ ପଢ଼ିଛି। ମୁଁ ବର୍ତ୍ତମାନ ଗ୍ରାମକୁ ଫେରିଛି। ମୃତ୍ୟୁ ପର୍ଯ୍ୟନ୍ତ କଂଗ୍ରେସ କର୍ମୀମାନଙ୍କ ସହିତ ରହିବି। ଯଦି ଆମେ କହିବା, କିଛି ଦିନ ତଳେ କଂଗ୍ରେସର କିଛି ଅସନ୍ତୋଷ ବି ପ୍ରକାଶ ହେଇଛି, ଯଦିଓ ସଞ୍ଜୟ ସାହୁଙ୍କୁ ନୁହେଁ, କିଛି କଂଗ୍ରେସ କର୍ମୀ ଅସନ୍ତୋଷ ଭାବରେ ଅଛନ୍ତି। କଣ ରହିବ ଆପଣ ଷ୍ଟ୍ରାଟେଜି, ତାଙ୍କୁ ନେଇକି ଚାଲିବେ ନା କଣ ତାଙ୍କ ପାଇଁ ବ୍ୟବସ୍ଥା କରୁଛନ୍ତି? ନିଶ୍ଚିନ୍ତ ଯିଏ ଜଣେ ଟିକେଟ ପାଇବ ସମସ୍ତେ ତ ପାଇବେନି, ନିଶ୍ଚିନ୍ତ ଅସନ୍ତୋଷ ରହିବ। କିନ୍ତୁ କଂଗ୍ରେସ ଗୋଟେ ପରିବାର। ମୁଁ ଆଜି ଆପଣଙ୍କୁ କଥା ଦଉଛି, ସବୁ ଅସନ୍ତୋଷ ଦୂର କରିବି, ସମସ୍ତଙ୍କୁ ଏକାଠି କରିବି। ଆଉ ସମସ୍ତଙ୍କୁ ଏକାଠି କଲା ପରେ କଂଗ୍ରେସ ପ୍ରଚାରରେ ମଇଦାନକୁ ଓହ୍ଲେଇବ। ବର୍ତ୍ତମାନ କଂଗ୍ରେସ ହେଲା ଲୋକଙ୍କ ପାଖରେ ବିକଳ୍ପ। ଆପଣ ଦେଖିବେ ଜନସାଧାରଣ ଏହାର ଉଚିତ ବିଚାର କରିବେ, ବିଚାର କରି କଂଗ୍ରେସକୁ ନିଶ୍ଚିନ୍ତ ଜୟଯୁକ୍ତ କରିବେ। ନରସିଂହପୁର ବ୍ଲକ ତମ୍ପେଶ୍ୱର କଂଗ୍ରେସ ଭବନରୁ ତଥାଗତ ବିଶ୍ୱାଳ, କଳିଙ୍ଗ ଟିଭି।